ଲାଗୁଛି ସେ ଯେଉଁ ଦିନ ବସିକିରି ଲେଖିଲେ ଏଇଟା ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା ସେ ସବୁ ନାଶ କରିବା ପାଇଁ ଉଦ୍ଦେଶ୍ୟ ମୂଳକ ମନ୍ତବ୍ୟ ଆମକୁ ଅପମାନ ହେଇଛି ସାରା ଓଡ଼ିଶାବାସୀଙ୍କୁ ଅପମାନ ହେଇଛି ହିନ୍ଦୁ ଧର୍ମ ସନାତନ ଧର୍ମ ପ୍ରତି କୁଠାରଘାତ କରିବା ପାଇଁ ଦେଖନ୍ତୁ ରୋକ୍ ଠୋକ୍ ମୁନା ଖାଙ୍କ ହିନ୍ଦୁ ଭାବନାକୁ ଅପମାନ ଠିକ ଆଜି ରାତି 8ରେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।